नमस्कार संग मैने जय जगन्नाथ जय श्री राम केमती अच्छा आपण मैंने कहबे प्रभु जगन्नाथ कृपार मो बाबा कृपार मु भल जदि आपण मैंने एवरीडे विथ बनीत नुआ थे तो निहाती भाव में चैनल को सब्सक्राइब करेंगे आ मो वीडियो जदि पसंद आसो लाइक करेंगे शेयर करेंगे आ कमेंट करेंगे कमेंट रे जय श्री राम निहाती भाव लिखे आदि आपण मैंने मो चैनल को सब्सक्राइब कर सारी आपण समस्त को बहुत सारा धन्यवाद। आज गोटे बहुत सुंदर भिडटे बहुत भाई भी मैंने गोटे कथा पचारती तो भाविली समस्त को कमेंट रे आंसर दबा अपेक्षा भिडटे बनईदेवि समस्ते देखिए छोट भिडटे चेष्टा करी बनवाई। बहुत भाई भी मैंने कहते कि जो हनुमान चालीसा बाबा से गुरुवार आम पढ़वू कि ना संक्रांति पढ़वू कि ना पूर्णिमा अमावास्या मु बुझीपारे कि ये सब दिन मानक कौन आज से विषय कथा तो देखु आज्ञा हनुमान चालीसा कौन सी आपण पुथीपुराण में देखिए को जो जिनसा आम लिखाही आम आखिरे पढ़ीचे कि आखिरे देखीचे कि ये जिनसटा गुरुवार पढ़ती कि गुरुवार खाते से गुरु आम गुरुवार बहुत गुड़ाए जिनस खाते जोटा कि माणवसा लक्ष्मीपुराण बहर लिखाही तो आम से सब हिसाब से आम खाऊना कहीं आम निजे देखीचु पढ़ीचु जाचु जो जिनसर निजे सत्यासत न जाच तो से जिनस क्या पाखर शुणिकी के भरोसा विश्वास करनी निजे देख निजे निज आखिरे देख पढ़ तापर निजक भर तो एमती मुझे मुझेपरि जदि आपण मान भर किए जाए आसे ये लिखाही स्क्रीनशॉट मत इंस्टा आई डी बनीता महांती 22 रे देते तो जदि लिखाही थी काले ना गुरुवार आमर हनुमान चालीसा पढ़ा जाए तो मु जापर हाँ गुरुवार बोध पढ़ा हुए कि नवरत्रि पढ़ा होनी कौ थे लिखाही थे आपण मैंने निहाती भाव में मत देखे हो पारे मु भूल थे समस्त को देखेबी कि मुझे दूर आज जाके पढ़ी आ बाबा को भक्ति करने भितर जाणी सेमती किसी भी ना गुरुवार आपण हनुमान चालीसा पढ़ी पारे गुरुवार संक्रांति प्रत्येक मुहूर्त प्रत्येक समय आपण हनुमान चालीसा पढ़ी पारे हनुमान चालीसा पढ़ा पूर्वर आप सीताराम जप करूँ सीताराम जय राम श्री राम आप जप करूँ तापर पढ़तु जानते आपण हनुमान चालीसा पढ़ले आपण भावुंत संकल्प पूरा होश पूरा होबा खुशी नाई आज्ञा हनुमान चालीसारे बाबा केबे भी खुशी हमें बाबा खुशी से हमें जिते बड़े आप सीताराम राम राम जप करती आपण सीताराम राम राम जिते जप करेंगे ना बाबा से खुशी हो जन भौणी मो सहित से कथा होते इंस्टा रे देखिए से कमेंट भी करती हेना मेहता तांको आईडी ना हूँ हेना मेहता देखु थे कमेंट के आसुव सी नन ओडिया से ओडिया भी बुझती सी मारवाड़ी अच्छा आए अहमदाबाद रू मो सहित कथ हूँ मो वीडियो से देखती कहीं जिते सीक्रेट मिस्ट्री आसी से मुझे हिंदी में कही से मतलब फॉलो करती आगे एत जन पसंद सी मत बहुत मानती बहुत कथा हूँ आ बहुत खुशी जाती आ मत बार बार भौणी हेना भौणी कही कि जब भी दीदी आसबे तो आपण मत नि भाव ये देखा करेंगे जानी जदि देखाला आपण मान सहित निर करी सी तो मो कथा एबि मुझे बुझे हेना मेहता कहे से बुझे आउ किसी बुझीपार नए कहीं मुझे ये कथा किंतु सी किसी बुझीपारती तो मुझे हिंदी टी कहीदे से अवश्य बुझे कि हिंदी कहले कि आसिक कह कि जाशु हिंदी कहि ये करे कर भौणी की मुदेवी कि भिडटा आपण तो भौणी मो सहित कथापर बाबा प्रति बहुत बहुत एमती से बाबा तो भक्ति से पखापाखी आमर कृष्णभंजन बाबा अच्छा से जाती आ दर्शन करती मुला से बहुत थर गले दर्शन कले जेहेतु से पाखे रोचान भौणी मत कही दीदी आ समस्ते बाबा दर्शन पाँच समस्ते बाबा कथा शुणुं स्वप्न देखुं तो मुझे किसी मु जानी बाबा अच्छा मुझसे बहुत विश्वास भरोसा रखी आक भी से शुणुं धीरे धीरे आ से कहते मत फिल कहीं होनी मत कहीं से दर्शन दौना केवे स्वप्नरे हो जाओ के सत्यरे हो जाओ मोर बहुत इच्छा हो तो मोर भी इच्छा होगी बाबा को देखापी तो मत कहीं मुझे गोटे कथा कहे तुम भक्ति जो से दृढ़ होना से सच्चा होना से निहाती भाव में दर्शन देवे से व्याकुलता थी दरकार भक्ति से देखादेवे से निहाती देखादेवे भरोसा विश्वास रख
ସେ ସବୁଦିନ ହନୁମାନ ଚାଳିଶା ପଢ଼ନ୍ତି, ପାଞ୍ଚ ଥର ଏଗାର ଥର ସେ ସବୁଦିନ ହନୁମାନ ଚାଳିଶା ପଢ଼ନ୍ତି। ଆଉ ବାବାଙ୍କୁ କୁହନ୍ତି, ବାବା ମୋତେ ଟିକେ ଦର୍ଶନ ଦିଅ, କିନ୍ତୁ ବାବା ତାଙ୍କୁ ଦର୍ଶନ ଦିଅନ୍ତିନି। କିନ୍ତୁ ଗୋଟେ ଦିନ ସେ ଏକଦମ ଯେମିତି କହନ୍ତିନି ନିଜକୁ ଦୃଢ଼ କଲେ, ମାନେ ସଂକଳ୍ପରେ, ଆଜି ତ ବାବା ଆପଣଙ୍କୁ ମୋତେ ଦେଖା ଦେବାର ଅଛି, ଆଉ ମୋତେ ଜଣେଇବାର ଅଛି କି ଆପଣ ମୋ ସାଥିରେ ଅଛନ୍ତି। ଚିନ୍ତା କରନ୍ତୁ, ଏମିତି ଭକ୍ତି ବି ହେଇପାରେ, ଆପଣ ନିଜେ ଦେଖନ୍ତୁ। ଭଉଣୀ ସେଦିନ ତାଙ୍କର ସେଠି ସବୁଆଡ଼େ ବୁକ୍ସ ମିଳେ, ଯେମିତି ନୋଟବୁକ୍ ସେମିତି ମିଳେ, ତ ସେ ଗୋଟେ ବୁକ୍ସ ଆଣିଲେ। ଆଉ ସେ ବୁକ୍ସରେ ସେ କହିଲେ, ଆଉ ଦିଦି ମୁଁ ଆଧାରେ ସୀତାରାମ ଲେଖେ। ମୁଁ କହିଲି ଠିକ୍ ଅଛି, ତମେ ସୀତାରାମ ଲେଖ, ବହୁତ ଭଲ କଥା। ତ ସିଏ କ'ଣ କଲେ, କଦଳୀ ନେଇକରି ଆସିଲେ, ମାନେ କେତେ ଆଶ୍ଚର୍ଯ୍ୟ କଥା। ସେଠି ଆମର ମାରୁତି ହନୁ ସେଠି ନାହାନ୍ତି ଏତେ, ତ ଭଉଣୀ କହିଲେ ଏଠି ନାହାନ୍ତି, କିନ୍ତୁ ଆପଣଙ୍କୁ ମୋତେ ଆଜି ଦର୍ଶନ ଦେବାକୁ ହିଁ ପଡ଼ିବ। ମୋତେ ବତେଇବେ କି ଆପଣ ମୋ ସାଥିରେ ଅଛନ୍ତି, ମୋ ପାଖାପାଖି ଅଛନ୍ତି, ଆଉ ମୁଁ ଆପଣଙ୍କୁ ଆଜି ଦେଖିବି। ବହୁତ ବିକଳ ହେଇକିରି, ବହୁତ କାନ୍ଦିକିରି ସେ କହିଲେ। ବ୍ୟାଡ୍ ଲକ୍ ସେ ଫଟୋ ନେଇନାହାନ୍ତି ଆଉ ଭିଡ଼ିଓ ନେଇନାହାନ୍ତି, ନହେଲେ ମୋତେ ସେୟାର କରିଥିଲେ, ମୁଁ ଦେଖେଇଥାନ୍ତି। ତାପରେ ସିଏ ଆସିକିରି ହନୁମାନ ଚାଳିଶା ପାଠ କରିବା ଆରମ୍ଭ କଲେ। କଦଳୀ ବାହାରେ ଥୋଇଦେଲେ, କହିଲେ କେଉଁଠି ବି ଆସି ଆପଣ ଖାଇବେ, ଆଉ ମୁଁ ନିଜ ସୁଆ ଆଖିରେ ଆଜି ଆପଣଙ୍କୁ ଦର୍ଶନ ଦେବି। ତ କିନ୍ତୁ ଆସିଲେନି। ସିଏ ସେଠୁ ହନୁମାନ ଚାଳିଶା ପଢ଼ିଲେ ଏଗାର ଥର ନା ଏକୋଇଶ ଥର ଏମିତି ପଢ଼ିଲେ, ପଢ଼ିକିରି ବାର ବାର ଯାଇକିରି ଦେଖୁଥାନ୍ତି ସେଆଡ଼କୁ କି ବାବା ଆସିବେ, ବାବା ଆସିବେ। କିନ୍ତୁ ବାବା ଆସିଲେନି, କେଉଁଠି ନା କେଉଁଠି ପୁରା ଭାଙ୍ଗି ପଡ଼ିଲେ, ନା ବାବା ଆସିଲେନି, ମୁଁ ବହୁତ ଆଶା ରଖିଥିଲି, ଭରସା ବିଶ୍ୱାସ ବହୁତ ବିକଳ ହେଇ ଡାକିଲେ ଆଜ୍ଞା ବାବା, କିନ୍ତୁ ଆସିଲେନି। ତାପରେ ସେ ମନଉଣା କରିଦେଲେ କି ନାଇଁ, ଆଉ ବୋଧେ ବାବା ଆସିବେନି, କଦଳୀ ସେଇଠି ଥୁଆ ହେଇଥାଏ ବାହାରେ ଗୋଟେ ଜାଗାରେ। ତାପରେ ସେ ଯେଉଁ ନୋଟବୁକ୍ ଆଣିଥିଲେ, ସେ ନୋଟବୁକ୍ ଆଣିଲେ, ଆଉ ସେ ନୋଟବୁକ୍ରେ ସୀତାରାମ ଲେଖିବା ଷ୍ଟାର୍ଟ କଲେ। ସେ ଯେଉଁ ବୁକ୍ ଆଣି ସେ ସୀତାରାମ ଲେଖିବା ଷ୍ଟାର୍ଟ କଲେ। ବିଶ୍ୱାସ କରିବେନି ଆଜ୍ଞା, ଦି ଲାଇନ୍, ମୁଁ କହେ ନା ଗୋଟେ ପେଜ୍ରେ ଚାରି ଲାଇନ୍ କରିକିରି ଆମେ ଏମିତି ସୀତାରାମ କେମିତି ବି ଲେଖିପାରିବେ। ସେ କିଛିଟା ମାତ୍ର ସୀତାରାମ ଲେଖିବା ଆରମ୍ଭ କରିକିରି ଲେଖିଛନ୍ତି, ଆଉ କେଉଁଠି କେଜାଣି ଥିଲେ ବାବା ଦର୍ଶନ ଦେଲେ, ଆସିକିରି ସେ ଯେଉଁ କଦଳୀ ରଖିଥିଲେ ନା, ସେ କଦଳୀ ସେ ଖାଇଲେ, ଆଉ ଖାଇକିରି ଗଲେ, ନେଇକିରି ଗଲେ, ଆଉ ସେ ପୁରା ସୋ ଆଖିରେ ଦେଖିଲେ। ଆଉ ସେତେବେଳେ ଚିନ୍ତା କରନ୍ତୁ, ତାଙ୍କ ଭାବ, ତାଙ୍କ ଭକ୍ତି କେତେ ମଜବୁତ ଥିବ। ସେ ମାନେ ହଁ ହଁ ବାବା, ମୁଁ ଜାଣିଛି ଜାଣିଛି ଆପଣ ଅଛନ୍ତି, ଏଇଟା ବାସ୍ ମୋର ଗୋଟେ ସେତିକି ବ୍ୟାକୁଳତା ଥିଲା ଆପଣଙ୍କୁ ଦର୍ଶନ କରିବାର, ନାଇଁ ତ ମୁଁ ଜାଣିଛି ଆପଣ ମୋ ସହିତ ଅଛନ୍ତି। ଆଉ ସେବେଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ବାବା ତାଙ୍କୁ ଅନୁଭବ କରାଉଛନ୍ତି, ମୁଁ ତୋ ସାଥିରେ ଅଛି, ତୁ ବ୍ୟସ୍ତ ହନି, ମୁଁ ତୋ ସାଥିରେ ଅଛି। ଆଉ ସେଦିନ ଭଉଣୀ ମୋ ସାଙ୍ଗରେ କଥା ହେଇ, ବିଶ୍ୱାସ କରିବେନି, ମୁଁ ତାଙ୍କୁ ଚିହ୍ନିନି ଜାଣିନି, କିନ୍ତୁ ସେ ମୋ ସାଙ୍ଗେ କଥା ହେଇ ଏତେ ଖୁସି ଥିଲେ, ଏତେ ଖୁସି ଥିଲେ ନା କ'ଣ କହିବେ ଆଜ୍ଞା, ବହୁତ ଖୁସି ଲାଗିଲା। ଆମର ସେ ଓଡ଼ିଆ ବି ବୁଝନ୍ତିନି ଗୋଟେ, କିନ୍ତୁ ମୋର ସେ ସବୁ ଭିଡ଼ିଓ ଦେଖ, ଯେଉଁ ମୁଁ ଗୋଟେ ଟ୍ୱିନ୍ସ ବେବିର ଭିଡ଼ିଓ ପକେଇଥିଲି ନା, ମୁଁ ତାଙ୍କୁ କହିଲି ଯେତେବେଳେ ସେ ଅନୁଭୂତି କଥା କହିଲି, ଦିଦି ପ୍ଲିଜ୍ ଭଉଣୀ ମୋତେ ସେ ଭିଡ଼ିଓ ଟିକେ ସେୟାର କରିବେ, ମୁଁ ଦେଖିବି। ମୁଁ ତାଙ୍କୁ ଦେଖେଇଥିଲି, ବହୁତ ସୁନ୍ଦର ଦି ଝିଅ ତାଙ୍କର, ଆଉ ସେ ଅହମ୍ମଦାବାଦରେ ରୁହନ୍ତି, ସେ ସେଠି ରହୁଛନ୍ତି ପାଖାପାଖି ବାବାଙ୍କ ପାଖାପାଖି, ଆଉ ବହୁତ ସୁନ୍ଦର ଅନୁଭୂତିଟିଏ ଥିଲା। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ଦେଖିବେ। ଆଉ କିଛିଟା ଅନୁଭୂତି ରହିଯାଇଛି ଯେଉଁଟାକି ମୁଁ ଓଡ଼ିଶା ଯାଇଥିଲି, ଆପଣମାନଙ୍କ ସହିତ କେତେବେଳେ ସେୟାର କରିବି। ଆଉ ଲାଷ୍ଟରେ ମୁଁ ଟିକେ ଦେଇଦେବି ଏଇ ଭିଡ଼ିଓ ଲାଷ୍ଟରେ, ମୁଁ ମୋ ମନ୍ଦିର ପୂଜା, ମୁଁ ସନ୍ଧ୍ୟାରେ ପୂଜା କରିଥିଲି ନା, ଭାବିଲି ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇନି। ନବରାତ୍ରି ପାଇଁ ବି ତଳେ ଟିକେ ସଜା ହେଇଥିଲା ଆମର, ସେ ଯେଉଁ ପାଣି ଝରୁଛି, ତ ସେଇଟା ବି ଦେଖେଇଦେବି, ତ ଆପଣମାନେ ଦେଖିବେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବାସ୍ ଭାବ ଭକ୍ତିରେ ଏସବୁ ଜିନିଷ, ତ ଆପଣମାନଙ୍କ ମନରେ ଯେଉଁ ଥିଲା ନା କି ଗୁରୁବାର ହନୁମାନ ଚାଳିଶା ପଢ଼ା ହୁଏନି, ଯେଉଁମାନେ ଆପଣଙ୍କୁ କହିବେ ନା ହନୁମାନ ଚାଳିଶା ଗୁରୁବାର ପଢ଼ନ୍ତିନି, ଆପଣ ଖାଲି ଗୋଟେ ଥର ତାଙ୍କୁ କହିବେ ଠିକ୍ ଅଛି ଆମେ ପଢ଼ିବୁନି କି ପଢ଼ା ହୁଏନି, ଆପଣ ମୋତେ ଆମକୁ ଗୋଟେ ଥର ଦେଖାନ୍ତୁ, ସେ ଦେଖେଇଦେବେ ଯଦି, ତାପରେ ଆପଣ ମୋତେ ସେୟାର କରିବେ, ମୁଁ ବି ସମସ୍ତଙ୍କୁ ସେୟାର କରିବାକୁ ଚାହୁଁଛି କି ନାଇଁ ପଡ଼େ। କିନ୍ତୁ ମୁଁ ଜାଣିଛି ବାବା ମୋର ସବୁବେଳେ ମନେ ପକେଇବି, ବାବାଙ୍କୁ ପୂଜା କରିବି, ଏମିତି କେଉଁଥରେ ଲେଖା ହେଇନି। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଶୋଇକିରି ଉଠୁଛନ୍ତି ନା, ଗୁଡ୍ ମର୍ଣ୍ଣିଂ ବଦଳରେ କାହାକୁ ସୀତାରାମ କହିବା ଷ୍ଟାର୍ଟ କରନ୍ତୁ, ଦେଖିବେ ଲାଇଫ୍ ଚେଞ୍ଜ ହେଇଯିବ ଆଜ୍ଞା। ଛୋଟ ଛୋଟ କଥା ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ସାରା ଫରକ ଆସିବ। ଆପଣଙ୍କ ମୋବାଇଲ ଓ ୱାଲ୍ପେପରରେ ବାବାଙ୍କ ଫଟୋ ରଖନ୍ତୁ, ଆପଣ ଯାହାକୁ ଇଷ୍ଟ ମାନୁଛନ୍ତି, କୃଷ୍ଣ ଭଗବାନ ହେଇଗଲେ, ଶିବ ଭଗବାନ, କେହି ବି ଫଟୋ ରଖନ୍ତୁ, ପ୍ରଥମେ ତାଙ୍କୁ ହିଁ ଗୁଡ୍ ମର୍ଣ୍ଣିଂ କୁହନ୍ତୁ।
ତାଙ୍କୁ ହିଁ ଯେତିକି ଆପଣ ପ୍ରଭୁଙ୍କ ପଟେ ସୀତାରାମ କହିକିରି ଆପଣ ପ୍ରଥମ ସକାଳ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଫରକ ଆସିବ। ସୀତାରାମ କୁହନ୍ତୁ, ତାପରେ ଆପଣଙ୍କୁ ଯେତେ ଗାଧେଇ ପାଧେଇ ତ ପୂଜା କରିବେ, ସୀତାରାମ ଜପ କରିବେ, ଲେଖିବେ, ପଢ଼ିବେ, ବୁକ୍ସ ଯେତେ ସମୟ ହେଉଛି ବୁକ୍ସ ବି ପଢ଼ିବେ। ତାପରେ ଆପଣ ଯେତେବେଳେ ରୋଷେଇ କରୁଛନ୍ତି ସେତେବେଳେ ଯେତେବେଳେ ବି ସମୟ ହେଉଛି ଆପଣ ନାମ ନା କୌଣସି ବି ନାମ ଆପଣଙ୍କ ତୁଣ୍ଡରେ ଥିବା ଦରକାର। ଏ ଫାଲତୁ ଜିନିଷ ସବୁ ଛାଡ଼ିକିରି, କୌଣସି ଖରାପ ଜିନିଷ ଖରାପ କାମ ଛାଡ଼ିକିରି ଏସବୁରେ ଧ୍ୟାନ ଦିଅନ୍ତୁ। ଦେଖିବେ ଗୋଟେ ଯାହା ହେଇଯାଇଛି ହେଇଯାଇଛି, ଅତୀତକୁ କେବେ ଆଉ ଯାଆନ୍ତୁନି। ଆପଣ ଭବିଷ୍ୟତ ଆଉ ବର୍ତ୍ତମାନ ଭବିଷ୍ୟତକୁ ଆଖିରେ ରଖନ୍ତୁ, ଅତୀତକୁ ସାଥିରେ ନିଅନ୍ତୁ ଆଉ ବର୍ତ୍ତମାନକୁ ନେଇକିରି ଚାଲନ୍ତୁ। ନା କି ଆପଣ ଅତୀତକୁ ଭାବି ଭାବି ଝୁରି ଝୁରି ସେଇଥିରେ ରହିଯିବେ, ନାଇଁ ଅତୀତକୁ ମନେ ରଖନ୍ତୁ ସାଥିରେ ରଖନ୍ତୁ, କିନ୍ତୁ ଅତୀତକୁ ସବୁବେଳେ ତା ଭିତରେ ହଜି ଯାଆନ୍ତୁନି। ଅତୀତକୁ ମନେ ରଖିକିରି ଆପଣ ଭବିଷ୍ୟତକୁ ଆଖି ଆଗରେ ରଖିକିନି ବର୍ତ୍ତମାନକୁ ନେଇ ଚାଲନ୍ତୁ। ଜୀବନ ବହୁତ ସୁନ୍ଦର ହେଇଯିବ। ଯେତେ ପ୍ରଭୁଙ୍କ ନାମ ଜପ କରନ୍ତୁ, ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ କୁହନ୍ତୁ, କାହାର ଖରାପ ଚିନ୍ତା କରନ୍ତୁନି, ଖରାପ କୁହନ୍ତୁନି। ଦେଖିବେ ଜୀବନ ବହୁତ ସୁନ୍ଦର ଆଉ ସହଜ ହେଇଯିବ। କିଏ ଜାଣେ କେଉଁ ମୁହୂର୍ତ୍ତରେ କାହାର କ'ଣ ହେଇଯିବ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଆପଣମାନେ ବହୁତ ଥର ମୋତେ କହିଲେଣି, ଦିଦି ସନ୍ଧ୍ୟାବେଳର ଦୃଶ୍ୟ ଦେଖେଇବି ପୂଜା ସମୟର। ତ ଇଏ ସନ୍ଧ୍ୟାବେଳର ଦୃଶ୍ୟ, ମୁଁ ଯେତେବେଳେ ପୂଜା ସାରିଥିଲି ଭାବିଲି ଆପଣମାନଙ୍କ ପାଇଁ ଟିକେ ନେବି। ସନ୍ଧ୍ୟାବେଳେ ଧୂପ ଦୀପ ପୁରା ଘରେ, ଏମିତି ଗୋଟିଏ ଜାଗା ନୁହଁ, ବହୁ ଜାଗାରେ ମୁଁ ଦୀପ ଲଗାଏ, ଧୂପ ଦିଏ, ପୁରା ଘରେ ଗୋଟେ ପଜିଟିଭ୍ ୱାଇବ୍ସ ଖେଳିଯାଏ, ବହୁତ ଭଲ ଲାଗେ। ସନ୍ଧ୍ୟାବେଳରେ ଆମ ଘରକୁ ଗୋଟେ ପଜିଟିଭ୍ ଏନର୍ଜି ଆସିବାର, ଆମ ଘରେ ଗୋଟେ ପଜିଟିଭ୍ ୱାଇବ୍ସ ରହିବାର ଗୋଟେ ବହୁତ କହନ୍ତିନି ସୁବର୍ଣ୍ଣ ସୁଯୋଗ। ତାକୁ ଯିଏ ପ୍ରକୃତରେ ଗ୍ରହଣ କରିପାରିଲା ଆଉ ବୁଝିପାରିଲା, ସେ ବହୁତ ବହୁତ କିଛି ସନ୍ଧ୍ୟାବେଳେ ପାଇପାରିବ। ଏଇଠି ବାବାଙ୍କର ଆଳତୀ, ଯେଉଁଟାକି ମୁଁ ସବୁଦିନ ଦେଖେ, ଆଉ ଦେଖିବି ଘର ସାରା ସବୁଆଡ଼େ ଧୂଆଁ ପୁରା ହେଇଯାଇଥିବ ଯେଉଁ ଝୁଣା ଧୂପରେ। ଆଉ ଏଠି ଆମ ନବରାତ୍ରିର ବାସ୍ ତଳେ ବହୁତ ସାରା ତ ଲାଇଟିଂ ହେଇଥିଲା, ବାସ୍ ଯେଉଁ ଦିନ ଫାଷ୍ଟ ଲାଇଟିଂ ହେଇଥିଲା ନା, ମୋତେ ଭଲ ଲାଗିଥିଲା, ମୁଁ ଆପଣମାନଙ୍କ ପାଇଁ ନେଇଥିଲି। ତ ଇଏ ସେଇ ଲାଇଟିଂର ଦୃଶ୍ୟ, ବହୁତ ସାରା ହେଇଥିଲା, ପରେ ଆଉ ନେଇନଥିଲି, ଭୁଲିଗଲି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ନିହାତି ଭାବରେ ଜୟ ଶ୍ରୀରାମ ଲେଖିବେ। ଆଉ ଜାଣିନି ଇଏ କ୍ଲିପ୍ ଆପଣମାନଙ୍କୁ ଦେଇଥିଲି କି ଦେଇନି, ଭାବିଲି ଦେଇନଥିଲି ସେଥିପାଇଁ ଆଉ ଥରେ ଥିଲି। ଆଉ ଇଏ ହେଉଛି ବହୁତ ସୁନ୍ଦର ଦୃଶ୍ୟ ଆକାଶର, ଯେଉଁଠିକି ମୁଁ ସବୁବେଳେ ଏଠି ବସି ଚାହା ପିଏ, ଆଉ ଆପଣମାନଙ୍କୁ ସେଥିପାଇଁ ଟିକେ ଦେଖେଇଥିଲି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ନିହାତି ଭାବରେ ସନ୍ଧ୍ୟାବେଳର ବହୁତ ସାରା ଆପଣ ଲାଭ ଉଠାନ୍ତୁ, କାହିଁକିନା ସନ୍ଧ୍ୟାବେଳ ସମୟଟା ନା ଆମ ଘରକୁ ସୁଖ ନାନ୍ତି ଆଉ ସମୃଦ୍ଧି ଆଣିବାର, ମା ଲକ୍ଷ୍ମୀଙ୍କର ଯେଉଁ କୁହନ୍ତିନି ଆସିବାର ଗୋଟେ ସୁବର୍ଣ୍ଣ ସୁଯୋଗ ଥାଏ। ସନ୍ଧ୍ୟାବେଳେ ମେନ୍ ଡୋର୍ ଖୋଲା ରଖନ୍ତୁ, ଲାଇଟିଂ ଚାରିପାଖ ଜାଳି ରଖନ୍ତୁ। ଆଉ ବହୁତ କିଛି କଥା ଅଛି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଶ୍ରୀରାମ, ଜୟ ମାତା।